ନନ୍ର କୌଣସି ସେମିତି କିଛି ଫାଇନାଲ୍ ନାହିଁ, ଆମେ ଏକୁଟିଆ ଲଢ଼ିବୁ। ଏଇଟା ଏକ ପ୍ରକାର ଆମେ ଏକୁଟିଆ ଲଢ଼ିବୁ, ଏ ପ୍ରକାର ଆମେ ଆମର ମତ ଦେଇଛୁ। କେନ୍ଦ୍ରୀୟ ନେତୃତ୍ୱ ଯାହା କହିବେ ସେଇଟା ଫେର ସର୍ବମାନ୍ୟ। କେନ୍ଦ୍ରୀୟ ନେତୃତ୍ୱ କିଛି ଆଲୋଚନା କଲେ କି ଆପଣ ସହିତ? ହଁ, ଆଲୋଚନା ହେଲେ ବିଭିନ୍ନ ବିଷୟରେ ଆଲୋଚନା ହେଲା, ଆଉ କେନ୍ଦ୍ର ନେତୃତ୍ୱ ଯାହା ନିର୍ଣ୍ଣୟ ନେବେ ସେଇଟା ସର୍ବମାନ୍ୟ। ମେଣ୍ଟ ସମ୍ପର୍କରେ କିଛି ଆଲୋଚନା ହେଲା କି? ନା, ବିଭିନ୍ନ ବିଷୟରେ ଆଲୋଚନା ହେଲା, ମେଣ୍ଟ ବିଷୟରେ ସେମିତି କିଛି ସ୍ପେସିଫିକ୍ ଆଲୋଚନା ହେଇନି। ଆଉ ଆମର ଇଲେକ୍ସନ୍ର କ'ଣ ହେବ ସେ ବିଷୟରେ, କେମିତି ଲଢ଼ାଯିବ ସେ ବିଷୟରେ ସବିଶେଷ ଆଲୋଚନା ହେଇଛି। ନାଇଁ, ଅଭି ଓଡ଼ିଶା କା ଚୁନାଓ କୈସେ ଲଢ଼ା ଯାଏଗା ଇସ୍କେ ବାରେ ମେ ହି ଡିସ୍କସନ୍ ହୁଆ ହେ। ଗଠବନ୍ଧନ କା କୋଇ ଫାଇନାଲ ନାଇଁ ହେ, ଆଉର କେନ୍ଦ୍ର ନେତୃତ୍ୱ ଫାଇନାଲ ଡିସିଜନ ଯୋ ଲେଙ୍ଗେ ଉସ୍କେ ଉପର ମେ ହୋଗା। ହାଁ, ୟେସ୍, ଆଶାୟୀ ତୋ ଲିଷ୍ଟ ଅଫ କ୍ୟାଣ୍ଡିଡେଟ୍ସ ତୋ ବନ ଚୁକା ହେ, ଆର ଉସ୍କୋ ପ୍ରେସିଡେଣ୍ଟ ହମ ଲୋଗ ଦେଙ୍ଗେ। ହାଁ, ଓଡ଼ିଆରେ ଲିଷ୍ଟ ଅଫ କ୍ୟାଣ୍ଡିଡେଟ୍ ତ ତିଆରି ହେଇସାରିଛି, ଆଉ ସଭାପତି ଆଉ ସଂଗଠନ ମହାମନ୍ତ୍ରୀ ତାକୁ ସବିଶେଷ ଡିସ୍କସନ୍ କରିବା ପାଇଁ ଅଥରାଇଜ୍ କରାହେଇଛି। ହେଇ ବି ପାରେ, କେନ୍ଦ୍ର ନେତୃତ୍ୱ ଫାଇନାଲ ନିଷ୍ପତ୍ତି ସମୟ ନେବେ। ଏବେ ବି ଦ୍ୱନ୍ଦ ଅଛି କି ଏକାଠି ଲଢ଼ିବେ ନା ଗଠବନ୍ଧନ ହବ? କେନ୍ଦ୍ର ନେତୃତ୍ୱ ଯାହା ନିଷ୍ପତ୍ତି ଦେବେ। ଗଠବନ୍ଧନକୁ ନେଇକି ବଡ଼ ଅପଡେଟ୍ ଆସୁଛି, ଜୁଏଲ ଓରାମ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆମେ ଅଧିକ ଆଲୋଚନା କରିବା। ବର୍ତ୍ତମାନ କ'ଣ ବର୍ତ୍ତମାନ ବୈଠକ ହେଉଥିଲା, ଗଠବନ୍ଧନକୁ ନେଇକି କ'ଣ ଆଲୋଚନା? ନାଇଁ ନାଇଁ, କେବଳ ଡିସ୍କସନ୍ ହୁଏ ହେ ଓଡ଼ିଶା କା ଚୁନାଓ କେ ବାରେ ମେ, ବାକି ଯୋ ନିର୍ଣ୍ଣୟ ହେ ଓ କେନ୍ଦ୍ର ନେତୃତ୍ୱ।